ଆସୁଛି ପାର୍ବଣ ଋତୁ। ମାଆଙ୍କ ଆଗମନରେ ଖିଲିଖିଲି ହସୁଛି କାଶତଣ୍ଡି ଫୁଲ। କଥାରେ ଅଛି, କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରରେ ଫୁଟିଅଛି କୁମୁଦ କମଳ। ରାସ୍ତା କଡ଼ ହେଉ ବା ନଦୀ ପଠା, ସବୁଠି ଏବେ କାଶତଣ୍ଡି ଫୁଲର ଭଣ୍ଡାର। ଏଭଳି ଲାଗୁଛି ଯେମିତି ମାଆଙ୍କୁ ସ୍ୱାଗତ ଜଣାଉଛି ଧରଣୀ। ଋତୁ ମଧ୍ୟରେ ଶ୍ରେଷ୍ଠ ଯେଉଁ ଶରତ ଋତୁ, ସେ ଶରତ ଋତୁରେ ସାଧାରଣତଃ ଜଳାଶୟ ପରିଷ୍କାର ରହିଥାଏ ଏବଂ ଆକାଶ ସମ୍ପୂର୍ଣ୍ଣ ଭାବରେ ମେଘମୁକ୍ତ ହୋଇ ଆକାଶ ନୀଳିମା ରୂପ ଧାରଣ କରିଥାଏ। ଠିକ୍ ସେହି ସମୟରେ ଶରତର ଆଗମନରେ କାଶତଣ୍ଡି ପୋଖରୀ ହୁଡ଼ାରେ, ନଦୀ ପଠାରେ ସବୁଠାରେ ତାଙ୍କର ତାର ଧବଳ ରୂପ ପ୍ରଦର୍ଶନ କରି ସାଧାରଣ ବାଟୋଇକି ସାଧାରଣ ପଥିକକୁ ଆକୃଷ୍ଟ କରିଥାଏ ଏବଂ ସମାଜକୁ ଏକ ବାର୍ତ୍ତା ଦେଇଥାଏ ତାର ଧବଳ ରୂପ ମାଧ୍ୟମରେ, ଯେ ବର୍ତ୍ତମାନ ଶରତ ଆସିଲା, ମା ଦୁର୍ଗା ଅବତରଣ କରିବେ ସଂସାରରୁ ପାପର କ୍ଷୟ କରିବା ପାଇଁ। ସେପଟେ ଶାରଦୀୟ ପୂଜା ପାଇଁ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା। ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଭୂଷଣ୍ଡପୁରର ମା ଉଗ୍ରତାରା ଓ ବାଣପୁରର ମା ଭଗବତୀଙ୍କ ପୀଠରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପୂଜା। ଏହି ଦୁଇ ପୀଠକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳିଥିବା ବେଳେ ଏହି ଦୁଇ ତନ୍ତ୍ରପୀଠ ଏବେ ଚଳଚଞ୍ଚଳ ହୋଇ ଉଠିଛି। ମାଙ୍କ କୃପା ଲାଭ ପାଇଁ ଏହି ପୀଠକୁ ଆସୁଛନ୍ତି ଭକ୍ତ। ଯେତେବେଳେ ଶାରଦ ଆଗମ ହୁଏ, କାଶତଣ୍ଡି ଫୁଲ ଫୁଟିବାକୁ ଆରମ୍ଭ କରେ, ଜଣାଯାଏ ନିଶ୍ଚିତ ଭାବରେ ମା ଧରାବତରଣ କରିବେ। ବିଶ୍ୱବନ୍ଦିନୀ ଜଗଜ୍ଜନନୀ ସଙ୍କଟ ମୋଚନୀ ଭଗବତୀଙ୍କ ନିକଟରେ ଦେବତାମାନେ ପ୍ରାର୍ଥନା କଲାପରେ ନିଜେ ମା ଏ ଦୁର୍ଦ୍ଦିନକୁ ଦୂରେଇ ଦେବା ପାଇଁ, ଆସୁରିକ ପ୍ରବୃତ୍ତିକୁ ହଟେଇ ଦେବା ପାଇଁ, ଈଶ୍ୱରୀୟ ଗୁଣମାନଙ୍କୁ ପ୍ରତିଷ୍ଠା କରିବା ପାଇଁ ମା ନିଜେ ଧରାବତରଣ କଲେ। ଦଶଭୁଜରେ ଦଶ ଆୟୁଧକୁ ଧାରଣ କରି ଚଣ୍ଡମୁଣ୍ଡ ମହିଷାସୁର ରକ୍ତବୀର୍ଯ୍ୟ ସମସ୍ତଙ୍କୁ ବିନାଶ କରିସାରିଲା ପରେ, ମହିଷାସୁର ଯେତେବେଳେ ମଲା ଲୋକଶତ୍ରୁ ବିନାଶ ହେଲା ପରେ ତ୍ରିପୁର ଆନନ୍ଦରେ ହସି ଉଠିଲେ, ସମସ୍ତଙ୍କର ଆନନ୍ଦ ଉଲ୍ଲାସରେ ମାତିଗଲେ ସମସ୍ତେ। ଏହି ସହସ୍ର କୁମ୍ଭବରଣରେ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇ, ନିମନ୍ତ୍ରଣ ବର୍ଷ ସାରା ମା ଭଗବତୀ ବିରଜାଈ କାଳିଜାଈ ନାରାୟଣୀ ସିଦ୍ଧାମ୍ବରୀକୁ ଯେଉଁ ନିମନ୍ତ୍ରଣ କରିଥାନ୍ତି ଏବଂ ତାଙ୍କ ସାଥିରେ କନକ ଦୁର୍ଗା ମା କାଠି ଠାକୁରାଣୀ, ଏ ସାତ ଭଉଣୀକୁ ନେଇକରି ଦୁର୍ଗୋତ୍ସବ ଅନୁଷ୍ଠିତ ହୁଏ। ଆଜି ଦକ୍ଷେଶ୍ୱରଙ୍କ ମଣ୍ଡପରେ ସେଥିପାଇଁ ସହସ୍ର କୁମ୍ଭବରଣ କରାଗଲା ଏବଂ ଏଠି ସମସ୍ତ ଦେବାଦେବୀ ଯେଉଁମାନଙ୍କୁ ନିମନ୍ତ୍ରଣ କରିଛନ୍ତି ମା ଭଗବତୀ ଷୋଡ଼ଶ ଦିନ ପାଇଁ ଦୁର୍ଗୋତ୍ସବ ଉପଲକ୍ଷେ ସେମାନଙ୍କୁ ସମସ୍ତଙ୍କ ଉପସ୍ଥିତିରେ ଆଜି କରାଗଲା ସହସ୍ର କୁମ୍ଭବରଣ। ମାଙ୍କ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଥିବା ବେଳେ ମନସ୍କାମନା ପୂର୍ଣ୍ଣ ପାଇଁ ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି ଲୋକେ। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।